ମା ଆମ ପିଲାମାନେ ମରିଯାଉଛନ୍ତି ଆମେ ଏ କରୋନାରେ ଅଧା ମରିଥିଲୁ ଆଉ ଆମକୁ ଖାଇବାକୁ ନାହିଁ ପିଇବାକୁ ନାହିଁ ଆମେ ଏ ଯୋଉ ଲୋନ୍ ଗୁଡା ଉଠାଇଛୁ ଆମ ଘର ଦ୍ୱାର ବର୍ତ୍ତମାନ ଏଇନା ଦାବି କରୁଛନ୍ତି ଆମେ କୁଆଡ଼େ କରିବୁ ମାଆ ବୁଢ଼ାଙ୍କୁ ଏ କେମ୍ପାଙ୍କୁ କୁଆଡ଼େ ନେଇକି ଯିବୁ ଏ ଜୁଆରୁ ଏ ମଧ୍ୟଙ୍କୁ ଧରିକି ଆମେ କେମିତି ଚଳିବୁ ଆମର ବ୍ୟବସାୟ ନାହିଁ ଆମର ଦୋକାନ ବାକୁ ସବୁ ଭାଙ୍ଗିଦେଲେ ମା କୁଆଡ଼େ କରିବୁ ଆମେ ଆମେ କେମିତି ଚଳିବୁ ଆପଣ ଆମକୁ କଣ ବ୍ୟବସାୟ କର କଣ ଗୋଟେ ରାସ୍ତା ଦେଖାଅ ନହେଲେ ଆମ ପିଲା ଜୟ ମରିଯିବୁ ଆପଣ ଆଗରେ ଆମେ କିରାସିନ ଢାଳିକି ପେଟ୍ରୋଲ ଢାଳିକି ଆମେ ଚଳିଯିବୁ ମା ଆମେ ଆଉ ଏବେ ବରଦାସ୍ତ କରିପାରୁନୁ ୟା ଦୁଃଖ ସୁଖ ସହି ପାରୁନୁ ମା ବହୁତ ସହିଲୁ ତମ ଆଗରେ ଆମେ ବହୁତ ନିରାଶ ହେଇଗଲୁ ଆମର ଟଙ୍କାକୁ ଟଙ୍କା କଲା ପେଟ୍ରୋଲ ହେଲା ବୁକିଲ ହେଇଗଲା ମା କଣ କରିବୁ କୁହ ମୋର ଗୋଟେ ବେମାର ଲୋକ ଲକ୍ଷ ଲୋକ ବେମାର ଖର୍ଚ୍ଚ ହେଉଛି ନିକିର ମୋ ଲୋକ ଭଲ ହେଇପାରୁନି ମୋର ବ୍ୟବସାୟ ଆମେ ବୟସ ହେଇଗଲା ମା ମୁଁ କଣ କରିବି କୁହ ଆପଣ କଣ କରିବି ମୋ ଲୋକ ସିଆର ମରିବ ଏଇ ଆପଣ ଚାହୁଁଛନ୍ତି କି ଗରିବ ମାନେ ମରନ୍ତୁ ତାହେଲେ ଆମେ ମରିକି ଦେଖାଇବୁ ଆପଣଙ୍କୁ ଆମେ ମରିକି ସମସ୍ତେ ଦେଖାଇବୁ।